ବହୁତ ଦିନ ତଳେ ଗୋଟିଏ ଗାଁରେ ଜଣେ ଧୋବା ଥିଲା। ତାର ଗୋଟିଏ ଗଧ ଓ ଗୋଟିଏ କୁକୁର ବି ଥିଲା। ସେ ଧୋବା ତାର ସବୁ ଜିନିଷପତ୍ର ଗଧ ଉପରେ ରଖି ନବା ଆଣିବା କରୁଥିଲା। ପୋଷା କୁକୁରଟିକୁ ସେ ଧୋବା ବହୁତ ଭଲ ପାଏ ଏବଂ କେବଳ ତାକୁ ହିଁ ପାଖରେ ରଖିଥାଏ। ଧୋବା ଘରକୁ ଆସିବା ମାତ୍ରେ କୁକୁର ତା ପାଖକୁ ଦୌଡ଼ି ଯାଇ ଅତି ଖୁସିରେ ତା ଛାତି ଉପରକୁ ଡେଇଁ ପଡ଼େ ଏବଂ ସେ ଧୋବା ବି କୁକୁରକୁ ଧରି ବହୁତ ଗେଲ କରେ। ମାତ୍ର ସେ ଗଧକୁ ଏସବୁ ଦେଖିବାକୁ ମୋଟେ ଭଲ ଲାଗେ ନାହିଁ। କାହିଁକି ନା ସେ ଗଧ ଏତେ କାମ କରୁଛି, କିନ୍ତୁ କୁକୁର କିଛି ବି କାମ ନ କଲେ ମଧ୍ୟ ମାଲିକ କୁକୁରକୁ ଏତେ ଭଲ ପାଉଛନ୍ତି। ଗଧକୁ ଏଥିରେ ଭାରି ଈର୍ଷା ହୁଏ। ଦିନେ ଗଧ ଭାବିଲା ସେ ମଧ୍ୟ କୁକୁର ପରି ତାର ଭଲ ପାଇବା ମାଲିକକୁ ଦେଖାଇବ। ମାଲିକ ଘରକୁ ଆସିବା ମାତ୍ରେ ସେ ଗଧ କୁକୁର ପରି ତା ଗୋଡ଼ ଉଠାଇ ମାଲିକର ଛାତି ଉପରକୁ ଡେଇଁ ପଡ଼ିଲା। ମାତ୍ର ସେ ଧୋବା ଏହା ଦେଖି ଭାବିଲା ଗଧ ବୋଧେ ପାଗଳ ହୋଇଯାଇଛି। ତେଣୁ ସେ ଧୋବା ଗଧକୁ ବାଡ଼େଇ ବାଡ଼େଇ ମାରିଦେଲା। ଏହି ଗପରୁ ଆମେ ଏହା ଶିକ୍ଷା ପାଇଲୁ, ଈର୍ଷା ସବୁବେଳେ ନିଜର ହିଁ କ୍ଷତି କରେ। ଏହିପରି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଲାଗୁରି ଏକ୍ସପ୍ରେସ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ।